ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି। ଭାବୁଛି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆପଣ ବହୁତ ଏନ୍ଜୟ କରିବେ ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ ବି କରିବେ। ଚାଲନ୍ତୁ, ଆଜି ଯିବା ଗୋଟେ ବହୁତ ଭଲ ଜାଗାଟେ ବୁଲିବା ପାଇଁ। ଆଉ ବୁଲିବେ, ଦେଖିବେ, ଏନ୍ଜୟ କରିବେ, ତାପରେ କହିବେ କେମିତି ଲାଗିଲା ଆପଣଙ୍କୁ। ଆଉ ଚାଲନ୍ତୁ ଯିବା ଆଜି। ଦେଖନ୍ତୁ, ଏଇଟା କେଡ଼େ କେଡ଼େ ସୁନ୍ଦର ପାର୍କଟେ। ଏଇଟା ଯେଉଁଟା ଦେଖିଲେ, ଏଇଟା ଗୋଟେ ପ୍ଲାନେଟୋରିୟମ୍, ବୁଝିଲେ? ଆଉ ଏଇଟା ଦେଖନ୍ତୁ, ବହୁତ ବଡ଼ ଏରିଆ ପାର୍କଟେ। ମୁଁ ତ ଆପଣଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ କହିଦେଲି ପାର୍କ ବୋଲି। ହଁ, ହଉ, କହି ତ ଦେଲିଣି। ଏବେ ଚାଲନ୍ତୁ ଦେଖିବା ଭିତରକୁ। ଏଠିକି ତ ବହୁତ ଲୋକ ଆସୁଛନ୍ତି, କିନ୍ତୁ ମାନେ ବହୁତ ମାନେ ସେ ଏଇ ଏରିଆର ଲୋକମାନେ ସବୁ ଆସୁଛନ୍ତି। ଏଇଟାକୁ, ପାର୍କଟାକୁ ଦେଖିଲେ ମୋତେ ଲାଗୁଛି ଯେଉଁମାନେ ସବୁ ମାନେ ପ୍ରାୟତଃ ଜାଣିପାରିବେ ଏଇଟା କେଉଁ ଏରିଆର, କେଉଁଠିକାର ପାର୍କ। ଆଉ ଦେଖନ୍ତୁ, ଏଇଟା ଏଇଠି ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଏଇଟା ଏଣ୍ଟ୍ରିଟା, ୟା ଭିତରେ ଦେଇକି ସମସ୍ତେ ପଶିବେ। ଆଉ ଯେତେବେଳେ ଫାଷ୍ଟ ପୁଅ ଏଇ ଭିତରକୁ ଆସୁଥିଲା, ସେ ଭାରି ଡରେ। ଏଇ ଯେଉଁ ମୁହଁଟି ଏଡ଼େ ବଡ଼ଟେ ହେଇଛି, ଦେଖିକି ବହୁତ ଡରେ। ଏବେ କିନ୍ତୁ ତାର ଅଭ୍ୟାସ ହେଇଗଲାଣି ଆସ୍ତେ ଆସ୍ତେ ଆସିକି, ଆଉ ସେତେକର ଡରୁ ନାହିଁ। ଏଇଠି ଏବେ ସମସ୍ତେ ଏବେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆମେ ବି ଭିତରକୁ ଏଣ୍ଟ୍ରି କରିବା, ଯିବା, ଦେଖିବା। ଆଉ ଏଇଠି ଯେଉଁ ଘରଟା ଦେଖୁଛନ୍ତି, ଏଇଟା ଗୋଟେ କ୍ୟାଣ୍ଟିନ୍ଟେ। ମାନେ ଏଥିରେ ନା ମାନେ ଯେତିକି ସବୁ ମିସ୍ ଏଇଟା ଗୋଟେ ଏସ୍ଏଚଜି ଚଳଉଛି। ମାନେ ଯେମିତିକି ଯେତିକି ସାରା ଆସୁଛନ୍ତି ଏଇ ମାନେ ପାର୍କକୁ ଖାଇବା, ମାନେ ଇଏ କରିବା ପାଇଁ, ଖେଳିବା ପାଇଁ, ତାଙ୍କ ଛୋଟ ପିଲାମାନଙ୍କୁ ଆଣିବା, ଆଣିକି ସବୁ ଛୋଟ ପିଲାମାନଙ୍କର ଜିନିଷ ବି ମିଳୁଛି, ଜଳଖିଆ ବି ମିଳୁଛି, ଆଇସ୍କ୍ରିମ୍, ଚିପ୍ସ ସବୁ ମିଳୁଛି, ଜୁସ୍ ଆଉ ସବୁ। ଆପଣ ଖାଲି ମାନେ ଆସିବେ, ଆସିକି ମାନେ ଯେଉଁମାନେ ଆସୁଛନ୍ତି, ବଡ଼ ବଡ଼ ଲୋକମାନେ ଏନ୍ଜୟ କରିବା ପାଇଁ, ବାହାରୁ ବି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ ଖାଲି। ତ ସେମାନେ ସବୁ ଆସିବେ, ଏମିତି କିଣିଦେଲେ, ଜୁସ୍ କିଣିଦେଲେ କି ଆଇସ୍କ୍ରିମ୍ ଟିକେ କିଣିଦେଲେ, ଆସିକି ଏଇଠି ବସିବା ପାଇଁ ବି ଜାଗା ଅଛି। ବସିକି ଆରାମସେ ଖାଇକି ଏନ୍ଜୟ କରିକି ଯିବେ। ଆଉ ପୁଅକୁ କହିଲି, "ବାବା, ଏଇଠିକି ଆସ, ଖେଳିବ।" ସେ ନାହିଁ କଲା। ଏବେ ଆଗକୁ ଆଗକୁ ଯାଉଛି। ଦେଖନ୍ତୁ, ତାର ସବୁଠୁ ଫେଭରେଟ୍ ଫେଭରେଟ୍ ଜାଗାଟାକୁ ଯିବ, ସେଇଠି ବସିବ। କହୁଛି, "ମାମା, ସେଇଠି।" ଆଜିକାଲି ଛୁଆମାନେ ସବୁ ଭିଡ଼ିଓ ଦେଖିକି ସବୁ ଜାଣି ସାରିଲେଣି, ମାନେ କେଉଁଟା କ'ଣ ବୋଲି। ଖାଲି ମୋବାଇଲ ଓରିଏଣ୍ଟେଡ଼ ଏମିତି ହେଇଗଲେଣି ଯେ ଆଉ କହିବାର କଥା ନାହିଁ। ଏଠି ଆସିଗଲା ବର୍ତ୍ତମାନ ତା ଜାଗାକୁ, ବ୍ୟୁଟିଫୁଲ୍ ସ୍ପଟ୍ ତାର, ମାନେ ତା ଫେଭରେଟ୍ ସ୍ପଟ୍ ଏଇଟା। ଏଇଟା ଆସିବ, ଆସିକି ଦେଖନ୍ତୁ, ମାନେ କେଡ଼େ ମଜାରେ ସେ ଖେଳୁଛି। ଦେଖ, ଘୋଡ଼ାରେ ବସିଗଲା ଏବେ। ମାନେ ତାର ସେ ଯେଉଁ ଗୋଟେ ଗୀତଟେ ଅଛି, ସେ ଗୀତଟା ବର୍ତ୍ତମାନ ଗାଇ ଗାଇକି ସେ ତାର ଖେଳୁଛି। ତାର ତ ମାନେ ଏଇଟା ଗୋଟେ ମଜା। ତାକୁ ଜବରଦସ୍ତ ଯେଉଁ ଆଣିକି ଆସିଲୁ, ମୁଁ ହେ ସମସ୍ତେ ଖେଳିବେ ନା, ଆମେ ଖାଲି ଏକୁଟିଆ ଖେଳିବା ନା କ'ଣ? ତ ତାକୁ ବର୍ତ୍ତମାନ ନେଇକି ଯାଉଛୁ ଆଉ ଗୋଟେ ଜାଗାକୁ। ଏଇଠି ଯାଇକି ଏଇଟା ସ୍ଲାଇଡ଼ିଂ କରିବ ସେ। ଯେ ଆଗରୁ ତ ବହୁତ ଛୋଟ, ଯେତେବେଳେ ବହୁତ ସାନ ଥିଲା, ବହୁତ ସାନ ବୋଲେ 1.5 ବର୍ଷର ଥିଲା, ସେଇ ସମୟରେ ଭାରି ଡରୁଥିଲା। ଫାଷ୍ଟ ଫାଷ୍ଟ, ଫାଷ୍ଟ ସେକେଣ୍ଡ, ମାନେ ଦୁଇ ତିନି ଥର ଡରିଲା। ତାପରେ ହେଠୁ ଏବେ ଏବେ ତାର ଅଭ୍ୟାସ ଟିକେ ହେଇଗଲାଣି, ତ ଡରୁ ନାହିଁ, ଆରାମସେ ଯାଉଛି। ଖାଲି ଟିକେ ତାକୁ କହିବାକୁ ପଡ଼ୁଛି, "ବାବା, ଆସ ଆସ।" ଏମିତି କହିଦେଲେ ବାସ୍ ଆସିବ। ଭଲସେ ଖେଳୁଛି, କିଛି ଅସୁବିଧା ନାହିଁ। ଛୋଟ ଛୁଆ ଆଉ ତ ନିହାତି ଡରିବ। ଏବେ ତ ତାକୁ ମାତ୍ର 2 ବର୍ଷ ହେଇଛି। ଆଉ ସେ କହିଲେ ବି କିଛି ହେଇପାରିବନି। ସେ ତାର ଆସ୍ତେ ଆସ୍ତେ ମାନେ ତାର ସେଫ୍ଟି ସେ ଦେଖିକି ଚାଲୁଛି। ଦେଖନ୍ତୁ, ଏବେ ସ୍ଲାଇଡ଼ିଂ କରିକି ଆସିବ। କେଡ଼େ ସୁନ୍ଦର ସେ ଆସୁଛି। କହୁଛି, "ମାମା, ଯିବି।" ଆସିଲା, ଆସିଲା, ଆସିଲା ପରେ ଆଉ ମଙ୍ଗିଲାନି, "ମୁଁ ଆଉ ଖେଳିବିନି।" ମୁଁ କହିଲି, "ହଉ ଚାଲ, ଯଦି ତୁମେ ନ ଖେଳିବ।" ଏଠି ଖାଲି ଦୁଷ୍ଟାମି ହେଲା, ବାଲିରେ ଲାଗିଲା, ବାଲି ଉପରକୁ ଫୋପାଡ଼ିଲା। ତ ବାଧ୍ୟ ହୋଇକି ତାକୁ ନେଇକି ଗଲି ଦୋଳିକି ଖେଳେଇବା ପାଇଁ। ଦୋଳିରେ ବି ତାକୁ ବେଶୀ ସମୟ ବସଉନି ମୁଁ। ଛୋଟ ପିଲା କାଳେ, ଏ ଦେଖନ୍ତୁ, ହସି ହସିକା ବସିଛି। ଛୋଟ ପିଲା କାଳେ ମୁଣ୍ଡ ବୁଲେଇବ ଆଉ ବାନ୍ତି ଫାନ୍ତି ହେବ, ସେଥିପାଇଁ ମାନେ ବହୁତ ଅଳ୍ପ ସମୟ ସେ ଦୋଳିରେ ଖେଳିବ। ଦୋଳିରୁ ଓହ୍ଲେଇଲା ପରେ ବି ଦେଖନ୍ତୁ ସେ କେଉଁଠିକି ଯିବେ। ଆପଣ ଗୋଟେ ମାନେ ମଜା ଜିନିଷ ଏଇଟା। ଏଇଟା ଦେଖନ୍ତୁ, ଏରିଆଟା ହେଉଛି କେଡ଼େ ବଡ଼ ଏରିଆଟେ। ମୁଁ ଜଷ୍ଟ ଏମିତି ଖାଲି ଦେଖେଇଦେଲି, ଥରେ ବୁଲେଇଦେଲି। ଏବେ ଦେଖନ୍ତୁ, ଦୋଳିରୁ ଓହ୍ଲେଇବ, ଓହ୍ଲେଇକି ପୁଣି ସେଇ ଜାଗାକୁ। ମାନେ ଏତେ ବିରକ୍ତ ଲାଗୁଥାଏ। ଏବେ ପାର୍କକୁ ନେଲେ ଏଇଟା ଗୋଟେ ଭାରି ବିରକ୍ତ ଜିନିଷ। ମାନେ ସବୁଆଡ଼େ ବୁଲି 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 ଆସିବ, "ମାମା, ଘୋଡ଼ା, ମାମା, ଘୋଡ଼ା।" କହି ତ ପାରୁନି ଠିକ୍ ସେ। ସେ ଯାହା ପ୍ରୋନାଉନ୍ସ କରୁଛି, ଯାହା ଆମେ ବୁଝୁଛୁ। ଆଉ ଏବେ ଏବେ କିନ୍ତୁ କହିଲାଣି ସବୁ, ପ୍ରାୟତଃ ସବୁ ଜିନିଷ କହୁଛି, କିନ୍ତୁ ବୁଝିବାଟା ଟିକେ କଷ୍ଟଦାୟକ ତା କଥା। ଏଇଠି ସେ ଏଠି ଖେଳିଲା, ସେ ଖେଳିଲାନି ପ୍ରାୟତଃ, ତାକୁ ମୁଁ ଆଉ ବସେଇଲିନି। ଏପଟେ ଏଇଠି ଆସିକି ଦେଖେଇ ଦେଉଛି ଆପଣମାନଙ୍କୁ ସବୁ। ଏଇଠି ଆଦି ପୁରୁଷ ମାନେ ସବୁ ବଣ ପୁରୁଷ, ବଣ ମଣିଷମାନଙ୍କର ହେଇଛି। କ'ଣ କହିଲେ, ଏଇଠି ଷ୍ଟାଚ୍ୟୁ ବନା ହେଇଛି। ସମସ୍ତେ ଆସିକି ଏଇଠି ଫଟୋ ଉଠାନ୍ତି। ଆମେ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଆସୁଥିଲୁ, ଏଇଠି ଫଟୋ ଉଠେଇଥିଲୁ। ଭଲ ଲାଗୁଛି ମାନେ ଦେଖିବା ପାଇଁ, ଗୋଟେ ମାନେ ଏନ୍ଜୟ କରିପାରିବା ପାଇଁ ସବୁ ଜିନିଷ ଅଛି ଏଇଠି, ସବୁ ଜିନିଷ ଆଭେଲେବୁଲ୍। ଛୋଟ ପିଲାମାନଙ୍କର, ବଡ଼ ପିଲାମାନଙ୍କର ସବୁ ପ୍ରାୟତଃ ଜିନିଷ ଏଠି ଭଲ ମାନେ ଅଛି। ମୋତେ କିନ୍ତୁ ବହୁତ ଏଇଟା ଟିକେ ଭଲ ଲାଗିଲା କି ମାନେ ଏଇଟା ତ ଦେଖିଲେ, ଆଗକୁ ମୁଁ ଦେଖେଇବି ଆପଣଙ୍କୁ। ସବୁ ଏରିଆ ତ ମୁଁ ପ୍ରାୟତଃ ଦେଖେଇ ପାରିବିନି, ଯେତିକି ବି ଦେଖେଇବି ଆପଣ ମାନେ ଭଲ ଲାଗିବ ମୋତେ ଲାଗୁଛି। ମାନେ ସବୁ ମାନେ ଫିଜିକ୍ସ, ସବୁ ଫିଜିକ୍ସ ପାଠକୁ ନେଇକି ଏରା ସବୁ ପାର୍କଟା ହେଇଛି। ଛୋଟ ପିଲାଙ୍କର ଅଛି, ବଡ଼ ପିଲାଙ୍କର ବି ଅଛି, ମାନେ କିଛି ଶିକ୍ଷା ଜିନିଷ ବି ଅଛି ଭଲ। ମାନେ ଏଇଟା ଗୋଟେ ମୁଁ ଭଲ ଦେଖିଲି ଏଇ ପାର୍କରେ। ମାନେ ମୁଁ ଆଗରୁ ଯେଉଁ ପାର୍କକୁ ଯାଇଥିଲି, ସବୁ ମାନେ ଏମିତି ଖାଲି ଛୋଟ ପିଲାମାନଙ୍କର ଆଉ ଏକ୍ସରସାଇଜ୍ କରିବା। ଏଠି ବି ଏକ୍ସରସାଇଜ୍ ବି କରିବା ପାଇଁ ଅଛି। ମୁଁ ତ ଏତେ କରିନାହିଁ ରେକର୍ଡ଼ିଂ, ତ ଦେଖେଇବି ଆଉ ଗୋଟେ ପାର୍ଟରେ ଆପଣଙ୍କୁ, ନିହାତି ମୁଁ ଦେଖେଇବି, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ସେ ପାର୍ଟଟା ବି ଦେଖେଇବି। ଏଠି ଦେଖନ୍ତୁ ସବୁ ମାନେ ଏଇଠି ସେ ଏପଟେ ଗଳିକି ଆସିବା ପାଇଁ ଟ୍ରାଏ କରୁଥିଲା ଯେ ହେଇପାରିଲାନି ଆଉ ହେଇପାରିବନି, ତ ମୁଁ ତାକୁ ବାଧ୍ୟ ହେଇକି ଉପରେ ଆଣିବି। ଆଉ ଏଇଠି ତାକୁ ମୁଁ ଉପରେ ଆଣିଲି ଭାରି, ଆଣିଲେ ଭାରି, କିଛି କଥା ନାହିଁ। ଆସିଲା ପରେ ସେ ଖାଲି ମାନେ ପାଖରେ ରହିବାର ନାହିଁ, ବାବା ଏଇଠିକି ଆସ ନା, ବିଲକୁଲ ନାହିଁ। ତା ଇଚ୍ଛା ଅନୁସାରେ ସେ ଯୁଆଡ଼େ ଯିବ। ପୁଣି ଦୌଡ଼ୁଛି ଜୋରେ, ଡର ଲାଗୁଛି ନା, ଛୋଟ ପିଲା ଯଦି କାଳେ ପଡ଼ିଯିବ କେଉଁଠି, କ'ଣ ହେଇଯିବ, ଆଉ ସେଇଟା ଗୋଟେ ବଡ଼ ଟେନସନ୍। ଏଇଠି ଦେଖନ୍ତୁ, ଏଠି ବାଘ ଅଛି, କୁମ୍ଭୀର, ଆଉ ସେଠି ଏପଟେ ମାନେ ଭଲ ଭଲ ଜିନିଷ ସବୁ ଅଛି ଦେଖିବା ପାଇଁ, ମାନେ ଫଟୋ ଉଠାଇବା ପାଇଁ ବି ଭଲ ଜାଗା ଅଛି। ଏଠି ଦେଖନ୍ତୁ ଡାଇନାସୋର, କେତେ ଭେରାଇଟିର, ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଡାଇନାସୋର ବି ଅଛନ୍ତି। ଆଉ ଏଠି ହାତୀ, ଏଠି ଗୋଟେ ଚଢ଼େଇ, ସବୁ ଜିନିଷ ଅଛି। ମାନେ ମୋତେ ଭଲ ଲାଗେ ଏଇ ପାର୍କଟି ଭାରି। ମାନେ ଏତେ ଏରିଆ ନା, ବୁଲି ହେବନି, ଅଧା ପାର୍ଟ ବୁଲେଇକି ବାସ୍ ପୁଅକୁ ଆଣି ଭାରି ଆଣିବା ଭାରି କଥା। ଆଉ ତ ଆମେ ତ ସନ୍ଧ୍ୟାବେଳେ ମାନେ 5ଟା ବେଳକୁ ଆମେ ଯାଇଥାଉ। 5ଟାରୁ ସେ ବନ୍ଦ ହେଇଯିବ 7ଟାରେ। ଆଉ ପୁଣି ଛୋଟ ଛୁଆ ଆସିଲେ ଘରେ ପୁଣି ସବୁ କାମ ଅଛି, ତାକୁ ଅଳ୍ପ ସମୟ ଏମିତି ବୁଲେଇକି ଆଣିଥାଉ ଭାରି। ଆଉ ଯେତେବେଳେ ବହୁତ ମାନେ 4ଟା 5, 4ଟାରୁ ଯେବେ ଯିବୁ, ସେବେ ସବୁ ଜିନିଷ ଆପଣଙ୍କୁ ଦେଖେଇଦେବି, କ'ଣ କ'ଣ ସବୁ ଅଛି ଏଇଥିରେ ଆପଣ ଦେଖିବେ। ମୁଁ ଯାହା ତଥାପି ବି ଆପଣଙ୍କୁ ମାନେ ସବୁ ତ ସାରା ଦେଖେଇ ପାରିବିନି, ଅଳ୍ପ ଟିକେ ଟିକେ ଯାହା ଟିକେ ଦେଖେଇଦେବି। ପର ମୁହୂର୍ତ୍ତରେ ଆପଣଙ୍କୁ ସବୁ ପୁରା ଭଲସେ ଦେଖେଇବି, ଦେଖିବେ କେତେ ବଢ଼ିଆ, ମାନେ କେତେ ଭଲ ଜିନିଷ ଏଇ ପାର୍କରେ ଅଛି। ଭଲ ଲାଗେ ପୁରା। ମାନେ ଯିଏ ବି ଏଇ ଏରିଆର ସେ ବି ଜାଣିପାରୁଥିବେ, ଦେଖିପାରୁଥିବେ, ଏଇଟା କେଉଁ ପାର୍କ, କେଉଁଠିକାର, ସବୁ ଜାଣିପାରୁଥିବେ। ଆଉ ସେମାନେ ବି ଭାବି ଜାଣିପାରୁଥିବେ କି ଏଇଟା ମାନେ ସତରେ ଆକ୍ଚୁଆଲି ଗୋଟେ ବହୁତ। ଦେଖନ୍ତୁ ହରିଣ, ଏଠି ହରିଣ ବି ଅଛି, ସବୁ ଜିନିଷ ଅଛି। ଦେଖନ୍ତୁ କେଡ଼େ ବଡ଼ ପାର୍କ। ଏଇଠି ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ। ଏଇଟା ଗୋଟେ ପାଣି ବ୍ରିଜ୍ ଟାଇପ୍ର ହେଇଛି, ଆଉ ଏମିତିକି ଡିଜାଇନ୍ ବାଲା ବ୍ରିଜ୍ ଟାଇପ୍ର ହେଇଛି, ଯିବ ଏଇଥିରେ। ଆଉ ଏଇଟା ବି, ଏଇଟା ଫାଷ୍ଟ ଫାଷ୍ଟ ପୁଅ ଯେତେବେଳେ ଆସୁଥିଲା, ଖାଲି ଦୌଡ଼ୁଥିଲା। ଆରେ ବାବା ପଡ଼ିଯିବୁ, କେବେ ଶୁଣେନି, ଦୌଡ଼ିବ ତ ଅନଲିମିଟେଡ଼ ପୁରା। ସବୁ ଛୋଟ ପିଲାଙ୍କର ଚିତ୍ର ବି ହେଇଛି। ଏବେ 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 ସବୁ ମାନେ ଆହୁରି ଡେଭଲପମେଣ୍ଟ ହେଇଯିବ ବୋଲି ତ କହୁଛନ୍ତି। ଦେଖିବା, ମୁଁ ଯେତେବେଳେ ଯାହା ହେବ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଦେଖନ୍ତୁ, ଏଇଟା ଖାଲି ପାହାଡ଼ ଏରିଆ, ପାହାଡ଼ ଭିତରେ ରହିବା କଥା। ଏଇଟା ଗୋଟେ ଗାଡ଼ି, ଏଇଟା ଗୋଟେ ଭଲ ଜିନିଷ, ଏଇଟା ମୋତେ ବହୁତ ଭଲ ଲାଗେ, ମାନେ ବହୁତ ଭଲ ଲାଗେ, ମାନେ ବହୁତ ଭଲ ଲାଗେ। କିଛି ନାହିଁ, ଏଇଟା ଗୋଟେ ଗାଡ଼ି ଟାଇପ୍ର, ଏଇଠି ବାସ୍ ବସିଲ, ସେ ଚଲେଇଲା ଟାଇପ୍ର ଚାଲିବ, ଆଉ କିଛି ନାହିଁ ଏଥିରେ। ଏଇଟା ଗୋଟେ, ଏଇଟା ଭାଙ୍ଗି ସାରିଲେଣି ସବୁ ପିଲାମାନେ, ଖେଳି ଖେଳିକା ତାକୁ ଭାଙ୍ଗି ସାରିଲେଣି। ସେଇଥିପାଇଁ ପୁଅକୁ ମୋତେ ଏଠି ବସିବା ପାଇଁ ଭାରି ଡର ଲାଗେ। ଡର ଲାଗେ ବୋଲି ଛାଡ଼ି ସାରିଲେଣି। ଏମିତି ଜଷ୍ଟ ଏପଟ ସେପଟ କରିଦେଲେ ସେ ଛାଡ଼ିଯିବ, ହଠାତ୍ କରି ତଳେ ପଡ଼ିଯିବ, ଏଇଠୁ ଅସୁବିଧା ହେଇଯିବ। ମୁଁ ସେଥିପାଇଁ ବସାଏନି। ଏମିତି ଅଳ୍ପ ଆଜି ଟିକେ ଏମିତି ଖାଲି ବସିଲା। ଦେଖନ୍ତୁ କେଡ଼େ ବଡ଼ ଏରିଆଟେ, ରାସ୍ତା କେଉଁଠି କେଉଁଠି ଗାଡ଼ି ଯାଉଛି, କେଡ଼େ ବଡ଼ ଏରିଆ। ଏଇଟା ଗୋଟେ ସାଇନ୍ସ ଜିନିଷ, ଏଇଟା ବହୁତ ଭଲ ଲାଗେ। ଆପଣଙ୍କୁ ପର ମୁହୂର୍ତ୍ତରେ କେବେ ଦେଖେଇବି, ଏବେ ମୁଁ ଏଇଟା ଦେଖନ୍ତୁ। ମୁଁ ରହୁଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ କ'ଣ କହିବି, ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କିଏ ଏଇ ଏରିଆରେ ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି। ଦେଖନ୍ତୁ ଭିଡ଼ିଓଟା, ମାନେ କେମିତି ବଲ୍ଟା ଯାଉଛି। ବାସ୍ ସରିଲା। ଏବେ ନମସ୍କାର ଆପଣ ସମସ୍ତଙ୍କୁ। ଆଉ ଯଦି ମୋର କିଛି ଭୁଲ ହେଇଥିବ ଏଇ ଭିଡ଼ିଓରେ, ମୋତେ କ୍ଷମା ଦେବେ। ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ। ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ରଖିଛି ମୁଁ ଆଉ।